ତୁମ ଗ୍ରାମର ପାନୀୟ ଜଳ ଅଭାବ ଦୂର କରିବା ନିମନ୍ତେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଏକ ଆବେଦନ ପତ୍ର। ମାନନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, କେନ୍ଦୁଝର ଉନ୍ନୟନ ମଣ୍ଡଳ, କେନ୍ଦୁଝର। ମହୋଦୟ ସମୀପେଷୁ। ମହାଶୟ, ଆମ୍ଭେ ନିମ୍ନ ସ୍ୱାକ୍ଷର ଆପଣଙ୍କ ମଣ୍ଡଳ ଅନ୍ତର୍ଗତ ବାଉରୀପଦା ଗ୍ରାମର ଅଧିବାସୀ ଅଟୁ। ଆମ୍ଭ ଗ୍ରାମର ପ୍ରାୟ 2000 ଲୋକ ବାସ କରନ୍ତି। ଏହି ଗ୍ରାମଟି ଆପଣଙ୍କ ମଣ୍ଡଳ ଅଧୀନରେ ସବୁଠାରୁ ବଡ଼ ଗ୍ରାମ ଅଟେ, କିନ୍ତୁ ଏଠାରେ ପାନୀୟ ଜଳର ବିଶେଷ ସୁବିଧା ନାହିଁ। ଯେଉଁ 2-3ଟି ନଳକୂପ ସରକାରୀ ଅନୁଦାନରୁ ମିଳିଛି, ତାହା ଏବେ ଲୋକମାନଙ୍କର ବ୍ୟବହାର ପାଇଁ ଯଥେଷ୍ଟ ନୁହେଁ। ପୁଣି ଏହା ଅଗଭୀର ନଳକୂପ ହୋଇଥିବାରୁ ଖରାଦିନରେ ଏଥିରୁ ପାଣି ବାହାରୁନି। ଲୋକମାନେ ଗଡ଼ିଆ ପୋଖରୀ ଜଳକୁ ପାନୀୟ ରୂପେ ବ୍ୟବହାର କରି ବିଭିନ୍ନ ସଂକ୍ରାମକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଲୋକଙ୍କ ଆର୍ଥିକ ସ୍ୱଚ୍ଛଳ ନଥିବାରୁ ସେମାନେ ନିଜ ଖର୍ଚ୍ଚରେ ଗତିର ନଳକୂପ ବସାଇବା ଅକ୍ଷମ। ଏହି ସବିନୟ ଅନୁରୋଧ ଆପଣ ସଦୟ ହୋଇ ଆମ୍ଭ ଗ୍ରାମ ପାଇଁ ଅତି କମରେ 5ଟି ନଳକୂପ ବସାଇବା ନିମନ୍ତେ ଆଶୁ ପଦକ୍ଷେପ ଗ୍ରହଣ କଲେ ଆମ୍ଭେମାନେ ଚିର ଉପକୃତ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ ବାଉରୀପଦା ଗ୍ରାମବାସୀ ବୃନ୍ଦ। 1 କପତ ମାଝୀ, 2 ବଳରାମ ଦେହୁରୀ, 3 ଅନନ୍ତ ବେହେରା, 4 ବୃନ୍ଦାବନ ନାୟକ। ବାଉରୀପଦା, ତାରିଖ 27/7/2022। ପ୍ଲିଜ୍ ସବସ୍କ୍ରାଇବ୍ ମାଇ